ସୂଚିତ କରାଯାଉଅଛି ଯେ ନିକଟସ୍ଥ ଜଙ୍ଗଲରେ କଲରା ପତରିଆ ବାଘ ବୁଲୁଥିବାର ଦୃଶ୍ୟମାନ ହେଉଅଛି। ଏଣୁ ଆପଣ ପରିବାର ସହିତ ସନ୍ଧ୍ୟାରେ ସତର୍କ ସହିତ ନିଜ ନିଜ ଘରେ ସୁରକ୍ଷିତ ଭାବରେ ରୁହନ୍ତୁ। କୌଣସି ଜରୁରୀ କାର୍ଯ୍ୟ ନହେଲେ ବାହାରକୁ ବାହାରନ୍ତୁ ନାହିଁ। ନୂଆପଡ଼ାନେ ଦେଖାଦେଇଛେ ବାଘର ଡର। ହପ୍ତେ ଭିତରେ ଦୁଇପଟ ଗାଏ ଆର୍ ପଟେ ଦାମୁରକେ ମାରିକରି ଖାଇଥିବାର ଜଣାପଡ଼ିଛେ। ନୂଆପଡ଼ା ରେଞ୍ଜ ଆମାନାରା ପଞ୍ଚାୟତର ପାୱାରତଲା ଆର୍ ତରିଆ ମହୁଆଭଟା ଗାଁନେ ଦେଖାଦେଇଛେ କଲରା ପତ୍ରିଆ ବାଘର ଡର। ଗଲା ଛଅ ତାରିଖ ଦିନ ତରିଆ ମହୁଆଭଟା ଗାଁର ମହେଶରାମ ନାୟକଙ୍କର ପଟେ ଗାଏ, ଆଠ ତାରିଖ ଦିନ ପାୱାରତଲା ଗାଁର ଗଣେଶରାମ ମାଝୀଙ୍କର ପଟେ ଗାଏ, ଆର୍ ଗଲା ବାର ତାରିଖ ତରିଆ ମହୁଆଭଟା ଗାଁର ପଟେ ଦାମୁରକେ ମାରିକରି ଖାଇଥିବାର ଅଭିଯୋଗ ହେଇଛେ। ସୂଚନା ପାଇଲା ଉତାରୁ ନୂଆପଡ଼ା ରେଞ୍ଜର ବନ ବିଭାଗ ଘଟଣା ଜାଗାକେ ଯାଇକରି ତଦନ୍ତ କରିଛନ୍। ବାଘର ଡର ଦେଖାଦେଇଥିବାର ବେଲ୍କେ ଇ ତରିଆ ମହୁଆ ଭଟା ଆର୍ ପାୱାରତଲା ଗାଁର ମୁସରଙ୍ଗୀ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ ଆର୍ ସୁନାବେଡ଼ା ଅଭୟାରଣ୍ୟକେ ଲାଗି ରହିଛେ। ବନ ବିଭାଗର ଗୋଟେ ଟିମ୍ ଏସିଏଫ୍ ମହମ୍ମଦ ମୁସ୍ତଫା ସାଲେହା, ରେଞ୍ଜର ନୂଆପଡ଼ା ବିନୀତା ଭୋଇ, ଅମାନାରା ଫରେଷ୍ଟର ଚୁଡ଼ାନାଥ ସରାଫ ଘଟଣା ଜାଗାକେ ଯାଇଥିଲେ। हमारे पंचायत का एक वहाँ तरिया महुआभटा में एक शेर निकला है और बाघ है, दो गाय को खा चुका और एक बछड़ा को। तो शाम होने से पब्लिक वहाँ गांव से मतलब घर से निकलने के लिए सब डर जाते हैं, घर से निकलते नहीं हैं। तो मैं रिक्वेस्ट है मेरे से कि फॉरेस्ट वाले लोगों से रिक्वेस्ट है कि वो अपना गांव को सुरक्षा मतलब प्रदान करे और बाघ को पकड़ने। वन विभाग आड़ू तरिया महुआ भटा पावरतला कुकड़ाटाल जरीडीह महुराडीह पाता लघु टकुरी इसबु गाँ लोकं राति एकला नाई बाहरबार लगी आर गायदामुर के भी एकला नाई छाड़बार लगी ସଚେତନ କରାଯାଉଛି। ଏନ୍ତାକି ବେଲ୍ ବୁଡ଼ିଗଲେ ବାଘର ଡରେ ଆର୍ କିହେ ଘରୁ ଭଟାକେ ନାଇଁ ବାହାରବାର୍।